ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନାର ସୁଅ। ବିଭାଗର ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ କରୁଛନ୍ତି ସମ୍ବର୍ଦ୍ଧିତ। ଶପଥ ନେବାର 24 ଘଣ୍ଟା ଭିତରେ ବିଭାଗୀୟ ଦପ୍ତରରେ ପହଞ୍ଚି କାର୍ଯ୍ୟଭାର ଗ୍ରହଣ କରୁଛନ୍ତି ବିଜ୍ଞାନ କାରିଗରୀ ଓ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବି କାମ ଆରମ୍ଭ କରିଛନ୍ତି। ଆଇଟି ଓ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ନିଜ ବିଭାଗୀୟ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଭଳି ନୂଆକରି ମନ୍ତ୍ରୀ ହୋଇଥିବା କିଛି ନେତା ଲୋକସେବା ଭବନରେ ପହଞ୍ଚିଥିଲେ, ଦପ୍ତର ମିଳିନଥିବାରୁ କାମ ଆରମ୍ଭ କରିନାହାନ୍ତି। କିଛି ମନ୍ତ୍ରୀଙ୍କୁ ସେମାନଙ୍କ ସରକାରୀ ବାସଭବନରେ ଦଳର ନେତା ଓ ସରକାରୀ ଅଧିକାରୀମାନେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ଆଜି ପୁଣି ଅଫିସ ଯାଉଛୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯାହା ଦାୟିତ୍ୱ ତ ଦେଇଛନ୍ତି, ମୁଁ ତାକୁ ସୁଚାରୁରୂପେ ସମ୍ପାଦନ କରିବି। ଆଜି ଅଫିସ ଏବେ ଯାଉଛି। ସେଭଳି ବିଦାୟୀ ମନ୍ତ୍ରୀମାନଙ୍କୁ ଆଜି ନବୀନ ନିବାସ ଡକାଇ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ। ସଂଗଠନରେ ସେମାନଙ୍କ ଆବଶ୍ୟକତାକୁ ଅନୁଭବ କରି ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା କୁହାଯାଇଛି। ଆଗକୁ ସଂଗଠନରେ ସକ୍ରିୟ ରହି 24 ସାଧାରଣ ନିର୍ବାଚନ ପାଇଁ କାମ କରିବାକୁ ସମସ୍ତ ବିଦାୟୀ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବୈଠକ ପରେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ମନ୍ତବ୍ୟ ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ନେତାମାନଙ୍କ ଅସନ୍ତୋଷକୁ ପଦାରେ ପକାଇ ଦେଇଛି। ମୋ ଜିଲ୍ଲା ବାଦ୍ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ। ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି, ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତି। ମୁଖ୍ୟମନ୍ତ୍ରୀ କହିଲେ କି ଆପଣ ମାନେ ପାର୍ଟିର ଦାୟିତ୍ୱରେ ତ ଆମେ ମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱ ଅଛି। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣ ମାନେ କାମ କରୁଛୁ ଏବଂ ଆମେ ତାଙ୍କୁ କହିଲୁ ସାର୍ ଆମେ ତ କାମ କରୁଛୁ। ଆମେ ସମସ୍ତେ ଭେଟିଲୁ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ସର୍ବାଗ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି କହିବେ ଆମେ ତାକୁ କାର୍ଯ୍ୟ। ଅନ୍ୟପଟେ ଖୁବ୍ ଶୀଘ୍ର ସଂଗଠନ ସମେତ ସମସ୍ତ ନିଗମ ଓ ଉପଦେଷ୍ଟା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଥିବାରୁ ବାଦ୍ ପଡ଼ିଥିବା 10 ପୂର୍ବତନ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ମିଳୁଛି ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ଦଳ ଭିତରେ ଥିବା ତଳସ୍ତରର ଅନ୍ତଦ୍ୱନ୍ଦ୍ୱ ଏବେ ଶୀର୍ଷରେ ପହଞ୍ଚିଛି। ତେଣୁ ଏବେଠୁ ଏହାକୁ ମ୍ୟାନେଜ୍ ନ କଲେ 24 ବେଳକୁ ଏହା ଦଳ ପାଇଁ ଘାତକ ସାଜିପାରେ। ବଡ଼ ବଡ଼ ଯେଉଁ ପ୍ରଭାବଶାଳୀ ମନ୍ତ୍ରୀମାନେ ମୁଁ କହିଲି, ଯେଉଁମାନେ ଯାଇଛନ୍ତି ଭାରି, ଯେଉଁମାନଙ୍କ ନିଜ ନିଜ ଅଞ୍ଚଳରେ ମଧ୍ୟ ପ୍ରଭାବ ଅଛି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସାଂଗଠନିକ ଦାୟିତ୍ୱ ଦେଇ ସେମାନଙ୍କୁ ବିଭିନ୍ନ ପ୍ରକାର ସମ୍ବଳ ଫଳ କିପରି ଯୋଗାଯିବ ତାର ବ୍ୟବସ୍ଥା ହୁଏତ ସେ କରିବେ, କିନ୍ତୁ ତା ସତ୍ତ୍ୱେ କ୍ଷୋଭ ହିଁ ରହିବ ଏବଂ କ୍ଷୋଭଟା ଏଇଟା ଗୋଟେ ବିଦ୍ରୋହର ରୂପ ନେବ କି ନାହିଁ ତା ଦେଖିବା କଥା। ନୂଆ ମନ୍ତ୍ରିମଣ୍ଡଳରେ 12 ଜିଲ୍ଲା ମନ୍ତ୍ରୀଶୂନ୍ୟ ହୋଇଥିବାରୁ ଦଳ ଭିତରୁ ଆରମ୍ଭ ହୋଇଥିବା ପରୋକ୍ଷ ବିରୋଧାଭାସର ଏହି ଗୁଞ୍ଜରଣ 24 ବେଳକୁ କେଉଁ ରୂପ ନେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।